ଆପଣ ଜାଣନ୍ତି କି ଯେଉଁ ନକ୍ଷତ୍ରରେ ଆମେ ଜନ୍ମ ନେଇଥାଉ ସେହି ନକ୍ଷତ୍ର ଆମର ଚରିତ୍ର, ଭାଗ୍ୟ, ଚିନ୍ତାଧାରା ଓ ସମ୍ପର୍କକୁ ଗଭୀର ଭାବରେ ପ୍ରଭାବିତ କରେ। ନମସ୍କାର ବନ୍ଧୁଗଣ, ମୁଁ ସାଗର, କଳାକାର ସାଗର ସଙ୍ଗମ ଆଷ୍ଟ୍ରୋଲୋଜି ଜ୍ୟୋତିଷ ଜ୍ଞାନ ଆଣ୍ଡ କର୍ମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣ ଯଦି ପୁନର୍ବସୁ ନକ୍ଷତ୍ରରେ ଜନ୍ମ ହୋଇଛନ୍ତି କିମ୍ବା ଆପଣଙ୍କ ଘରେ କେହି ଏହି ନକ୍ଷତ୍ରରେ ଜନ୍ମ ହୋଇଛନ୍ତି ତେବେ ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ସ୍ପେଶାଲ। 12ଟି ରାଶିର 27 ନକ୍ଷତ୍ର ମଧ୍ୟରୁ 7 ନମ୍ବର ନକ୍ଷତ୍ର ହେଉଛି ପୁନର୍ବସୁ ନକ୍ଷତ୍ର। ଏହି ନକ୍ଷତ୍ର ମିଥୁନ ଓ କର୍କଟ ରାଶିର ଅଧୀନରେ ଆସୁଛି। ମିଥୁନରେ 3 ପାଦ ଭୋଗ ହୁଏ ଏବଂ କର୍କଟରେ 1 ପାଦ ଭୋଗ ହୋଇଥାଏ। ମିଥୁନ ରାଶିର 20 ଡିଗ୍ରୀରୁ କର୍କଟ ରାଶିର 3 ଡିଗ୍ରୀ 20 ମିନିଟ୍ ପର୍ଯ୍ୟନ୍ତ ଏହାର ବିସ୍ତୃତି। ସମ୍ପୂର୍ଣ୍ଣ ରାଶିଚକ୍ରର ବିସ୍ତାର 360 ଡିଗ୍ରୀ ଏବଂ 27ଟି ନକ୍ଷତ୍ର ଅନୁସାରେ ଏହାକୁ 27 ଭାଗ କରାଯାଇଛି। ତେବେ 80 ଡିଗ୍ରୀରୁ 93 ଡିଗ୍ରୀ 20 ମିନିଟ୍ ପର୍ଯ୍ୟନ୍ତ ଏହି ନକ୍ଷତ୍ରର ବିସ୍ତୃତି ରହିଛି। ଏହି ପୁନର୍ବସୁ ନକ୍ଷତ୍ର ମିଥୁନ ଏବଂ କର୍କଟ ଉଭୟ ରାଶିରେ ଥିବାରୁ ଏହି ନକ୍ଷତ୍ରରେ ଜନ୍ମିତ ହୋଇଥିବା ବ୍ୟକ୍ତିବିଶେଷମାନଙ୍କର ସ୍ୱଭାବରେ କିଛିଟା ପରିବର୍ତ୍ତନ ଦେଖାଯାଇଥାଏ। ପୁନର୍ବସୁ ନକ୍ଷତ୍ରର ଦେବତା ହେଲେ ଅଦିତି। ନକ୍ଷତ୍ରର ଅଧିପତି ହେଲେ ବୃହସ୍ପତି। ପ୍ରତୀକ ହେଉଛି ତୀର ଭରା ତୁଣୀର। ଏହାର ଅର୍ଥ ହେଉଛି ହାରିଲେ ମଧ୍ୟ ପୁଣି ଥରେ ଆରମ୍ଭ କରିବାର ଶକ୍ତିକୁ ବୁଝାଏ। ଏହି ନକ୍ଷତ୍ରରେ ଜନ୍ମିତ ଜାତକ ଜାତିକାମାନେ ଜୀବନରେ ଅନେକ ଥର ପଡ଼ନ୍ତି ଏବଂ ପୁନର୍ବାର ଉଠନ୍ତି, ଅର୍ଥାତ୍ କଷ୍ଟ ପରେ ମଧ୍ୟ ପୁଣି ଉଠିବାର ଶକ୍ତି ରଖିଥାନ୍ତି। ଏମାନେ ଜୀବନରେ ନେଭର ଗିଭ୍ ଅପ୍ ଟାଇପ୍ର। ସାଧାରଣ ଭାବେ କହିବାକୁ ଗଲେ ଏହି ନକ୍ଷତ୍ରର ବ୍ୟକ୍ତିବିଶେଷମାନେ ଧୈର୍ଯ୍ୟବାନ ଅଟନ୍ତି, ସକାରାତ୍ମକ ଚିନ୍ତାଧାରାର, ଭଗବାନଙ୍କ ଉପରେ ଗଭୀର ବିଶ୍ୱାସ ରଖନ୍ତି, ପରିବାରକୁ ମହତ୍ତ୍ୱ ଦେବା ଏବଂ ଶେଷରେ ନିଶ୍ଚୟ ଜିତିବାର ମନୋଭାବ ଏମାନଙ୍କ ଭିତରେ ରହିଥାଏ। କିନ୍ତୁ ଜୀବନର ଆରମ୍ଭରେ ଷ୍ଟ୍ରଗଲ୍ ବେଶୀ ଥାଏ। ଭାଗ୍ୟ ଡେରିରେ ସାଥ ଦିଏ। ବେଳେବେଳେ ଭାବନାରେ ଆସି ଭୁଲ ନିଷ୍ପତ୍ତି ନେଇଥାନ୍ତି। ସ୍ପେସିଆଲି ପୁରୁଷମାନଙ୍କର ସ୍ୱଭାବ ବିଷୟରେ ଯଦି କହିବି, ଏମାନେ ଶାନ୍ତିପ୍ରିୟ ମାତ୍ର ବଦରାଗୀ ହୋଇଥିବାର ଦେଖାଯାଏ। ପୁରୁଣା ପରମ୍ପରା ଓ ସଂସ୍କୃତିରେ ଏମାନଙ୍କର ଅତୁଟ ବିଶ୍ୱାସ ରହିଥାଏ। ଈଶ୍ୱର ବିଶ୍ୱାସୀ ହେବା ସଙ୍ଗେ ସଙ୍ଗେ ଧାର୍ମିକ ମନୋଭାବର ହୋଇଥାନ୍ତି। ସାଧାରଣତଃ ଏମାନେ ଇଲିଗାଲ କାମ କରିନଥାନ୍ତି। ଏପରି କାର୍ଯ୍ୟ କରୁଥିବା ବ୍ୟକ୍ତିକୁ ପ୍ରତିରୋଧ କରିଥାନ୍ତି। ଅନ୍ୟକୁ ଦୁଃଖ ଦେବାକୁ ଚାହାନ୍ତି ନାହିଁ ଏବଂ ହେଲ୍ପଫୁଲ୍ ମାଇଣ୍ଡ ରହିଥାଏ। ସାଧାରଣ ଜୀବନ ବିତାଇବାକୁ ପସନ୍ଦ କରିଥାନ୍ତି। ମନରେ ଅନେକ କଥା ରଖିଥାନ୍ତି, କମ୍ କୁହନ୍ତି। କାହାକୁ ଧୋକା ଦେବା ଏମାନଙ୍କର ସ୍ୱଭାବ ନୁହେଁ। ଜ୍ଞାନ ଓ ଶିକ୍ଷାକୁ ଗୁରୁତ୍ୱ ଦେଇଥାନ୍ତି। ଆତ୍ମସମ୍ମାନକୁ ଜଗିଥାନ୍ତି। ଜୀବନର ଆରମ୍ଭରେ ଷ୍ଟ୍ରଗଲ୍ କରିଥାନ୍ତି, କିନ୍ତୁ 35 ବର୍ଷ ପରେ ଭାଗ୍ୟ ଚମକିଥାଏ। ଏମାନଙ୍କର ନେଗେଟିଭ୍ ସାଇଡ଼୍ ବି ରହିଛି। ଏମାନେ ଅତ୍ୟଧିକ ଆଶାବାଦୀ। ସବୁକିଛି ଭଲ ହେବ ବୋଲି ଆଗକୁ ବାହାରି ପଡ଼ିଥାନ୍ତି, ଯାହାଫଳରେ କି କେବେ କେବେ କ୍ଷତିର ସମ୍ମୁଖୀନ ମଧ୍ୟ ଏମାନଙ୍କୁ ହେବାକୁ ପଡ଼ିଥାଏ। ପରଫେକ୍ଟ ଡିସିସନ୍ ନେବାରେ କନଫ୍ୟୁଜନ୍ ଥାଏ। ଯଦି ଏକା ସାଙ୍ଗରେ 2ଟି ଭଲ ବିକଳ୍ପ ଆସେ ତା ମଝିରେ ଅଟକି ଯାଆନ୍ତି, ଫଳରେ ସମୟ ନଷ୍ଟ ହୁଏ। ହୃଦୟର କଥାରେ ଚାଲି ଲୋକଙ୍କୁ ଅଧିକ ଭରସା କରିଦିଅନ୍ତି, ପରେ ଠକାମିର ଶିକାର ହୁଅନ୍ତି। ସ୍ଥିରତାରେ ଏମାନଙ୍କର ଅଭାବ ରହିଥାଏ। ବ୍ୟବସାୟ ହେଉ, ନିଜର କିଛି କାମ ହେଉ, ନିଜର ଲକ୍ଷ୍ୟ ବଦଳାଇବାର ଆଦତ ସବୁବେଳେ ରହିଥାଏ। କୌଣସି କାମରେ ସ୍ଥିରତା ନଥିବାରୁ ଟ୍ୟାଲେଣ୍ଟ ସ୍କିଲ୍ ଥିଲେ ମଧ୍ୟ ସକ୍ସେସ୍ ହେବା ପାଇଁ ଏମାନଙ୍କୁ ସମୟ ଲାଗିଥାଏ। କେବେ କେବେ ଆବଶ୍ୟକତା ଠାରୁ ଅଧିକ କଥାବାର୍ତ୍ତା କରି ନିଜର ସିକ୍ରେଟ୍ ମଧ୍ୟ ଖୋଲି ଦେଇଥାନ୍ତି। ଏବେ ଆସନ୍ତୁ ଜାଣିବା ପୁନର୍ବସୁ ନକ୍ଷତ୍ରରେ ଜନ୍ମିତ ମହିଳାମାନଙ୍କ ବିଷୟରେ। ଏମାନେ ଯୁକ୍ତିତର୍କବାଦୀ ହୋଇଥାନ୍ତି। ବନ୍ଧୁବାନ୍ଧବ ତଥା ପଡ଼ୋଶୀମାନଙ୍କ ସହିତ ମତାନ୍ତର ମଧ୍ୟ ଏମାନଙ୍କର ହୋଇଥାଏ। କିନ୍ତୁ ଦାନ ଧର୍ମ କରିବାରେ କୁଣ୍ଠାବୋଧ ପ୍ରକାଶ କରନ୍ତି ନାହିଁ। ଲକ୍ଜୁରୀ ଲାଇଫ୍ ମେଣ୍ଟେନ୍ କରିବାକୁ ପସନ୍ଦ କରନ୍ତି। ଏହି ପୁନର୍ବସୁ ନକ୍ଷତ୍ରରେ ଜନ୍ମିତ ମହିଳାଙ୍କର ପଜିଟିଭ୍ ସାଇଡ଼୍ ହେଉଛି ଏମାନେ ବୁଦ୍ଧିମତୀ, ଏମାନେ ବହୁତ ଚାଲାକ। ପରିବାରକୁ ଏକାଠି ରଖିବାର କ୍ଷମତା ଏମାନଙ୍କ ପାଖରେ ଥାଏ। ଇମୋସନାଲ୍ ଅଟନ୍ତି କିନ୍ତୁ ଦୁର୍ବଳ ନୁହନ୍ତି। ସମ୍ମାନ ନ ମିଳିଲେ ଦୂରେଇ ଯାଆନ୍ତି।
एमाने सेल्फ रेस्पेक्ट उपरे कंप्रोमाइज करती ना। यही नक्षत्र महिला मानकर डिमेरिट होउची अत्यधिक संवेदनशील, छोट कथा को मनरे धरी अधिक समय पर्यंत दुखित रुहंती। समस्त को खुशी करिवार आदत थिबारु निजको पछरे रखी अन्य मानक पई बहुत किछि करंती, फलरे निजे ठकी जाते। निजर क्षमता थिले मध्य सेल्फ डाउट रे रहंती, मनर कथा को चापी दियंती। जहा दुख देउची ताहा कहिबा परिवर्ते भितरे रखी निजको कष्ट दियंती। संपर्क और प्रेम रे हृदयर कथा अधिक शुणती, बुद्धि पछरे रही जाए। तेणु यही नक्षत्र जातक जातिका मानक पई गोटे परामर्श रहिबो कि निष्पत्ति नेबा पूर्वरु लॉजिक आउ भावना এই দুইটিକୁ समान भाव में विचार करंतु। काहाकू विश्वास करने पूर्व लोकों को भल भाव में बुझंतु। यही नक्षत्र व्यक्तिविशेष माने बंधु हिसाब से भरोसा योग्य होता, दुख समय रे साथ छाड़ती नहीं, मिछ कथा पछरे चुगली करने को पसंद करती नहीं कि जी भी एसबू करे तांकू पसंद करती नहीं। एमानकर बंधु कम किंतु स्ट्रंग बंधु। एमानकर फ्रेंडशिप दीर्घस्थायी। पितामाता हिसाब से यही नक्षत्र लोक संतान मानकू भल संस्कार दे थांती, अत्यधिक कठोर होई न थांती। शिक्षा और नीति को प्रायोरिटी अधिक दियंती। संतान मानकर मन कथा बुझिबा को सबुबले चेष्टा करथांती। एबे आसंतु जानिबा यही नक्षत्र व्यक्तिविशेष माने केउंथिरे क्यारियर कले बा केउं प्रकार प्रोफेशन को बाछिले जीवन में सफलता पाइबे से विषय जानिबा। एजुकेशन लाइन, टीचरशिप, प्रोफेसर, स्पिरिचुअल फील्ड रे मध्य सफल हो पारिबे। राइटर, कंटेंट क्रिएटर, लॉयर, गवर्नमेंट जॉब पे जदि ट्राई करचंती बेस्ट कैरियर ऑप्शन हो पारिबो। काउंसलिंग रिलेटेड वर्क, एडवाइजर, कंसल्टेंट, बैंकिंग सेक्टर, जेकोसी फाइनेंशियल सेक्टर मध्य बेस्ट कैरियर ऑप्शन हो पारिबो। साइकोलॉजिस्ट, बैंकिंग, फाइनेंस ए सब लाइन मध्य आपन पई बेस्ट कैरियर ऑप्शन हो पारिबो। एमाने जदि शॉर्टकट ठारू दूरे रहिले तेबे बहुत उच्च स्थान को पहुँच पारती। यही पुनर्वसु नक्षत्र मिथुन राशि रे और कर्कट राशि रे थिबारु स्वभाव रे किछिटा चेंजमेंट मध्य आसी थाए। जदि मिथुन राशि एवं पुनर्वसु नक्षत्र होता है तेबे एमाने तो बुद्धिमान, टॉकेटिव ही थांती। राइटिंग, क्रिएटिव फील्ड, मीडिया, बिजनेस रे सफल होबार प्राय देखा जाए। एमानकर मन बहुत शीघ्र बदले, मूड स्विंग अधिक रही थाए। सेहीपरि जदि कर्कट राशि ही पुनर्वसु नक्षत्र होता है, भावुक स्वभाव रही थांती, दयालु, फैमिली ओरिएंटेड ही थांती, ईश्वर विश्वासी ही थांती। धर्म एवं सेवा मनोभाव अधिक एमान पाखे देखा जाए। यही नक्षत्र रे जन्मित जातक जातिकांकर भाग्य साधारणतः 28 वर्ष पर धीरे धीरे सपोर्ट करने आरंभ करे। 28 रु 32 वर्ष क्यारियर रे टर्निंग पॉइंट आसे। 36 रु 42 वर्ष मध्य स्टेबिलिटी आसे, मान सम्मान बढ़ी थाए एवं 48 वर्ष पर रियल सक्सेस मिले, पीस मिले। पुनर्वसु नक्षत्र रे जन्मित व्यक्तिविशेष माने प्रतिकार कौन करेंगे? यही नक्षत्र रे जन्म होता व्यक्तिविशेष माने बृहस्पति ग्रहंकर प्रभाव रे रही थांती। यही नक्षत्र मूल शक्ति होची पुनर्जीवन, आशा और नुआ आरंभ। तथापि जदि भाग्य रे बाधा आसुची, मानसिक अशांति रहुची, कार्य विलंब देखा जाउची, तेबे बृहस्पतिंकर मंत्र को जप करंतु। मंत्रटी है ओं ब्रूं बृहस्पतये नमः। दैनिक 108 थर जप करंतु। जदि संभव हुए तेबे गुरुवार उपवास रुहंतु। केसर चंदन बा हलदी चंदनर तिलक लगांतु। भाग्यर शक्ति बढ़ाइबा पई कौनसी गुरुवार दिन कदली, हलदिया वस्त्र, डाली दान करंतु एवं गुरुजन बा विद्यार्थी मानकु किछि सहायता करंतु। घरर उत्तर पूर्व कोण को सफा सुतरा रखंतु, सेठारे दीप जालंतु। ज्योतिषक परामर्श क्रमे
ଜନ୍ମକୁଣ୍ଡଳୀରେ ଯଦି ବୃହସ୍ପତି ଅଶୁଭ ସ୍ଥିତିରେ ଥାଏ, ଦୁର୍ବଳ ଥାଏ, ତେବେ ୟେଲୋ ସାଫିୟାର ଧାରଣ କରାଯାଇପାରେ। ଏହି ପୁନର୍ବସୁ ନକ୍ଷତ୍ର ହେଉଛି ହାରିବା ପରେ ନୂଆ ଆରମ୍ଭର ନକ୍ଷତ୍ର। ଆପଣଙ୍କର ଜୀବନ ଯଦି ଏବେ ଷ୍ଟ୍ରଗଲରେ ଅଛି, ତେବେ ଚିନ୍ତା କରନ୍ତୁ ନାହିଁ, ଭାଗ୍ୟ ନିଶ୍ଚୟ ଖୋଲିବ। ବନ୍ଧୁଗଣ, ଏହା ଥିଲା ପୁନର୍ବସୁ ନକ୍ଷତ୍ରରେ ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ବିଷୟରେ ଏକ ବିଶେଷ ଆଲୋଚନା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟକୁ ନେଇ। ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର।